ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦେଶର ସବୁଠାରୁ ବଡ଼ ବ୍ୟବସାୟୀ ଟାଇକୁନ ମୁକେଶ ଅମ୍ବାନୀଙ୍କ ପାଖରୁ ଆସିଛି ବଡ଼ ଖବର। ଏବେ କେବଳ ସେ ଅଏଲ, ଟେଲିକମ୍ ଆଣ୍ଡ ରିଟେଲ ପର୍ଯ୍ୟନ୍ତ ସୀମିତ ନୁହନ୍ତି, କିନ୍ତୁ ଏବେ ସେ ଆପଣଙ୍କ ଆର୍ଥିକ ନିବେଶ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ଏବେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ମଧ୍ୟ ମ୍ୟୁଚୁଆଲ ଫଣ୍ଡ ବ୍ୟବସାୟରେ ପ୍ରବେଶ କରିଛି। ସେବି ରିଲାଏନ୍ସ ଗ୍ରୁପର ଆର୍ଥିକ ୟୁନିଟ୍ ଜିଓ ଫାଇନାନ୍ସିଆଲ ସର୍ଭିସେସକୁ ମ୍ୟୁଚୁଆଲ ଫଣ୍ଡ ବ୍ୟବସାୟ ଆରମ୍ଭ କରିବାକୁ ଅନୁମତି ଦେଇଛି। ଏହାପରେ ଷ୍ଟକ୍ ବଜାରରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆଜିର ଏହି ଭିଡିଓରେ ଆମେ ଜାଣିବା ଏହି ନିଷ୍ପତ୍ତିର ଅର୍ଥ କ'ଣ, ନିବେଶକମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ଆପଣ ଏହି ସୁଯୋଗର ଫାଇଦା ନେବା ଉଚିତ କି? ଭିଡିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଅମ୍ବାନୀଙ୍କ ନୂଆ ପଦକ୍ଷେପ, ମ୍ୟୁଚୁଆଲ ଫଣ୍ଡ ଜଗତରେ ପ୍ରବେଶ। ଆପଣ ନିଶ୍ଚିତ ଭାବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଏଲ, ଗ୍ୟାସ, ଟେଲିକମ୍ ଏବଂ ରିଟେଲ କ୍ଷେତ୍ରରେ ବଡ଼ ପଦକ୍ଷେପ ନେଉଥିବା ଦେଖିଥିବେ। କିନ୍ତୁ ଏବେ ଦେଶର ଲକ୍ଷ ଲକ୍ଷ ନିବେଶକଙ୍କ ପକେଟ ଏବଂ ଭବିଷ୍ୟତ ସହିତ ସିଧାସଳଖ ଯୋଡ଼ି ହେବାକୁ ଯାଉଛନ୍ତି ରିଲାଏନ୍ସ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ସେବି ଠାରୁ ଅନୁମତି ପାଇବା ପରେ ଏହି ନିଷ୍ପତ୍ତି ଆସିଛି। ଏବେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଏବଂ ବିଶ୍ୱର ସର୍ବବୃହତ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବ୍ଲାକରକ୍ ଏକାଠି ଏକ ନୂତନ କମ୍ପାନୀ ଚଳାଇବେ। ଜିଓ ବ୍ଲାକରକ୍ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଏହି ଫାଇନାନ୍ସିଆଲ ସର୍ଭିସକୁ ଚଲାଇବ। ଆପଣ ନିଶ୍ଚୟ ଭାବୁଥିବେ, ଏ ବ୍ଲାକରକ୍ କ'ଣ? ଆସନ୍ତୁ ଜାଣିବା ବ୍ଲାକରକ୍ କ'ଣ। ବ୍ଲାକରକ୍ ଏକ ଆମେରିକୀୟ ବହୁରାଷ୍ଟ୍ରୀୟ ବିଦେଶ ନିବେଶ କମ୍ପାନୀ, ଯାହା ପାଖରେ ବିଶ୍ୱର 10 ଟ୍ରିଲିୟନ ଡଲାରରୁ ଅଧିକ ସମ୍ପତ୍ତି ରହିଛି। ଏହି କମ୍ପାନୀକୁ ବିଶ୍ୱର ସର୍ବବୃହତ ମ୍ୟୁଚୁଆଲ ଫଣ୍ଡ ଏବଂ ଇଟିଏଫ୍ ପ୍ରଦାନକାରୀ ଭାବେ ମଧ୍ୟ ବିବେଚନା କରାଯାଏ। ଏବେ କଳ୍ପନା କରନ୍ତୁ, ଯେତେବେଳେ ଭାରତର ସବୁଠାରୁ ଶକ୍ତିଶାଳୀ କର୍ପୋରେଟ କମ୍ପାନୀ ଏବଂ ବିଶ୍ୱର ସର୍ବବୃହତ ନିବେଶ ଏକାଠି ମ୍ୟୁଚୁଆଲ ଫଣ୍ଡ ଆରମ୍ଭ କରିବେ, ଫଳାଫଳ କ'ଣ ହେବ? ଏହାର ସିଧାସଳଖ ପ୍ରଭାବ ଦେଶର ଖୁଚୁରା ନିବେଶକ, ଯୁବ ନିବେଶକ ଏବଂ ଷ୍ଟକ୍ ବଜାର ଉପରେ ପଡ଼ିପାରେ। ଏହି ଖବର ଆସିବା ପରେ ଷ୍ଟକ୍ ବଜାରରେ କାହିଁକି ହଇଚଇ ସୃଷ୍ଟି ହେଲା? ଏହି ଖବର ଆସିବା ମାତ୍ରେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଷ୍ଟକ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମାତ୍ର ଗୋଟିଏ ଦିନରେ 8% ବୃଦ୍ଧି ପାଇଛି। ନିବେଶକମାନେ ବିଶ୍ୱାସ କରନ୍ତି ଯେ ଏହି ଉଦ୍ୟମ କମ୍ପାନୀର ଆୟର ପରିସରକୁ ବୃଦ୍ଧି କରିବ ଏବଂ ଆଗାମୀ ବର୍ଷ କ୍ଷେତ୍ରରେ ଜିଓ ପାଇଁ ନେକ୍ସଟ ଗ୍ରୋଥ ଇଞ୍ଜିନ ଭାବେ ମଧ୍ୟ ପ୍ରମାଣିତ ହୋଇପାରେ। ରିଲାଏନ୍ସ ଗ୍ରୁପର ରଣନୀତି ବହୁତ ସ୍ପଷ୍ଟ। ରିଲାଏନ୍ସ ଗ୍ରୁପର ରଣନୀତି ବହୁତ ସ୍ପଷ୍ଟ। ରିଲାଏନ୍ସ ସେଇ କ୍ଷେତ୍ରରେ ପ୍ରବେଶ କରେ ଯେଉଁଠାରେ ଭାରତର ମଧ୍ୟବିତ୍ତ ବର୍ଗ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ନିବେଶ କରନ୍ତି। ଭାରତର ମ୍ୟୁଚୁଆଲ ଫଣ୍ଡ ବଜାର କେତେ ବଡ଼, ଆସନ୍ତୁ ଜାଣିବା। ଭାରତରେ ମ୍ୟୁଚୁଆଲ ଫଣ୍ଡ ଶିଳ୍ପ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2024 ସୁଦ୍ଧା ଭାରତରେ ମ୍ୟୁଚୁଆଲ ଫଣ୍ଡ ନିବେଶ କରୁଥିବା ଲୋକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିସାରିଛି। ମୋଟ ପରିଚାଳନା ଅଧୀନରେ ସମ୍ପତ୍ତି ଏୟୁଏମ୍ 50 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଏବେ ଯଦି ଜିଓ, ବ୍ଲାକରକ୍ ଏହି ବଜାରରେ 5% ମଧ୍ୟ ଦଖଲ କରନ୍ତି, ତେବେ ବିଷୟଟି ସିଧାସଳଖ ଲକ୍ଷ ଲକ୍ଷ କୋଟିରେ ପହଞ୍ଚିବ। ଆସନ୍ତୁ ଜାଣିବା କ'ଣ ରହିବ ଜିଓର ଯୋଜନା। କମ୍ ମୂଲ୍ୟରେ ହାଇଟେକ୍ ପାଣ୍ଠି। ଜିଓ ଏବଂ ବ୍ଲାକରକ୍ ମିଳିତ ଭାବେ ଲୋ କଷ୍ଟ ଇଣ୍ଡେକ୍ସ ଫଣ୍ଡ, ଇଟିଏଫ୍ ଏବଂ ଡିଜିଟାଲ ଇନଭେଷ୍ଟମେଣ୍ଟ ଟୁଲ୍ ଆଣିପାରେ। ଅର୍ଥାତ୍ ନିବେଶକ ସହଜ, ଡିଜିଟାଲ ଏବଂ ସୁଲଭ ହେବ। ଏଆଇ ଆଧାରିତ ନିବେଶ ପ୍ଲାଟଫର୍ମ। ଜିଓ ଫାଇବର ଏବଂ ମୋବାଇଲ ନେଟୱାର୍କ ମାଧ୍ୟମରେ ସିଧାସଳଖ ନିବେଶକ ପାଇଁ ଲୋକଙ୍କୁ ଏଆଇ ଆଧାରିତ ପୋର୍ଟଫୋଲିଓ ପରିଚାଳନା ଉପକରଣ ପ୍ରଦାନ କରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଛୋଟ ଛୋଟ ସହରରେ ପହଞ୍ଚି ପାରିବ। ଯେପରି ଜିଓ ପ୍ରତ୍ୟେକ ଗ୍ରାମକୁ ଇଣ୍ଟରନେଟ ସେବା ଯୋଗାଇଥିଲା, ଆଉ ସେହିପରି ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଛୋଟ ଛୋଟ ସହରକୁ ମଧ୍ୟ ସହଜରେ ପହଞ୍ଚାଇ ପାରିବ। ଆସନ୍ତୁ ଜାଣିବା ନିବେଶକମାନେ କ'ଣ କରିବା ଉଚିତ। ଯଦି ଆପଣ ଜଣେ ଖୁଚୁରା ନିବେଶକ, ତେବେ ଏହା ଆପଣଙ୍କ ପାଇଁ ଏକ ନୂତନ ଆରମ୍ଭ ହୋଇପାରେ। ଆଗାମୀ ସମୟରେ ଜିଓ ପାଣ୍ଠି ଲଞ୍ଚ ହୋଇପାରେ। ଏହାର ମୂଲ୍ୟ କମ୍ ଏବଂ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଏବଂ ବିଶ୍ୱସ୍ତରୀୟ ବ୍ରାଣ୍ଡ ସହିତ ଆସିବ। ଏହି ପାଣ୍ଠି ଗୁଡ଼ିକ ବିଶେଷ ଭାବରେ ଯୁବପିଢ଼ି ଏବଂ ପ୍ରଥମ ଥର ନିବେଶକଙ୍କୁ ଆକର୍ଷିତ କରିବ। କିନ୍ତୁ ନିବେଶ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପୂର୍ବରୁ କିଛିଟି କଥା ଧ୍ୟାନ ରଖନ୍ତୁ। ମନେ ରଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକରେ ନିବେଶରେ ଆର୍ଥିକ ବିପଦ ରହିଛି। କେବଳ ବ୍ରାଣ୍ଡକୁ ଦେଖି ନିବେଶ କରନ୍ତୁ ନାହିଁ। ସର୍ବଦା ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଏବଂ ରିସ୍କ ପ୍ରୋଫାଇଲ ମନେ ରଖନ୍ତୁ। ଜିଓ ମ୍ୟୁଚୁଆଲ ଫଣ୍ଡ ନିବେଶରେ ପ୍ରବେଶ କରିବା ପରେ ଏହା କଣ ମାର୍କେଟରେ ଗେମ୍ ଚେଞ୍ଜର ପ୍ରମାଣିତ ହେବ କି? ହଁ, ବହୁତ ସମ୍ଭବ। କାରଣ ଜିଓ ପାଖରେ ଦେଶର ସର୍ବବୃହତ ଡାଟା ଉପଭୋକ୍ତା ଆଧାର ଅଛି, ବ୍ଲାକ୍ ରକ୍ ପାଖରେ ବିଶ୍ୱର ସବୁଠାରୁ ଗଭୀର ନିବେଶ ଅଭିଜ୍ଞତା ଅଛି ଏବଂ ସେବି ଅନୁମତି ଦେଇଛି। ଏହି ତିନୋଟି ଯେତେବେଳେ ଜିଓ ପାଖରେ ଅଛି, ଏହାର ସିଧାସଳଖ ଅର୍ଥ ହେଉଛି ଏକ ନୂତନ ବିପ୍ଳବ ଆଣିବ ମ୍ୟୁଚୁଆଲ ଫଣ୍ଡ ବିଜନେସ କ୍ଷେତ୍ରରେ। ଶେଷରେ ଏତିକି କହିବା, ମୁକେଶ ଅମ୍ବାନୀ ଆଉ କେବଳ ଜଣେ ସଫଳ ବ୍ୟବସାୟୀ ନୁହନ୍ତି, ସେ ଏବେ ଭାରତର ସବୁଠାରୁ ବଡ଼ ଆର୍ଥିକ ପ୍ରଭାବଶାଳୀ ବ୍ୟକ୍ତି ହେବାକୁ ଯାଉଛନ୍ତି। ମ୍ୟୁଚୁଆଲ ଫଣ୍ଡ ଜଗତରେ ତାଙ୍କର ପ୍ରବେଶ ନିବେଶର ଭାଷାକୁ ପରିବର୍ତ୍ତନ କରିପାରେ, ବଜାରର ଗତିକୁ ତ୍ୱରାନ୍ୱିତ କରିପାରେ ଏବଂ ହୁଏତ ଆପଣଙ୍କ ଆର୍ଥିକ ଭବିଷ୍ୟତକୁ ମଧ୍ୟ ପରିବର୍ତ୍ତନ କରିବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ଏଇ ଖବରଟି ଭଲ ଲାଗିଲା, ତେବେ କମେଣ୍ଟରେ ନିଜ ମତ ରଖନ୍ତୁ। ଏଇ ଭିଡ଼ିଓକୁ ସେଇ ସମସ୍ତ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ନିବେଶ, ଷ୍ଟକ୍ ବଜାର ଏବଂ ଆର୍ଥିକ ସ୍ୱାଧୀନତା ବିଷୟରେ ଚିନ୍ତା କରନ୍ତି। ଏଭଳି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।